ଫାୟାରମ୍ୟାନ୍ ପଦବୀ ପାଇଁ ଗଜପତିରେ 2680 ଜଣ ଦେଲେ ପରୀକ୍ଷା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଫାୟାରମ୍ୟାନ୍ ପଦବୀ ନିମନ୍ତେ ମୋଟ 8 କେନ୍ଦ୍ରରେ 2680 ଆବେଦନକାରୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଆଜି ଅନୁଷ୍ଠିତ ହୋଇଥିବା ଉଲ୍ଲେଖିତ ପଦବୀ ନିମନ୍ତେ ଲିଖିତ ପରୀକ୍ଷାରେ ଜିଲ୍ଲାରେ ଆବେଦନ କରିଥିବା ପରୀକ୍ଷାର୍ଥୀମାନେ ଉପସ୍ଥିତ ରହି ପରୀକ୍ଷା ଦେଇଥିଲେ। 2680 ପରୀକ୍ଷାର୍ଥୀଙ୍କ ନିମନ୍ତେ ସଦର ମହକୁମା ପାରଳାଖେମୁଣ୍ଡିଠାରେ 8 କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ବନ୍ଦୋବସ୍ତ ହୋଇଥିଲା। ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟ, ମହାରାଜା ବାଳିକା ଉଚ୍ଚ ବିଦ୍ୟାଳୟ, ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ସେଣ୍ଟ ଜୋସେଫ୍ ଇଂରାଜୀ ବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ ଆଦି ସ୍ଥାନରେ ଆବେଦନକାରୀମାନେ ପରୀକ୍ଷା ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ କୁମାର ମହାପାତ୍ର ପରିଚାଳନା କରିଥିବା ବେଳେ ପ୍ରତ୍ୟେକ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୁଲିସ୍ ମୁତୟନ ହୋଇଥିଲା।